ଶିକ୍ଷୁକ୍ତ ମୁକ୍ତ ହେବ ଏକାମ୍ର କ୍ଷେତ୍ର ବିଡିଓ ଓ ବିଏମ୍ସି ପକ୍ଷରୁ ଏନେଇ ମିଳିତ ପ୍ରୟାସ ଆରମ୍ଭ ହୋଇଛି। ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ନିରାଶ୍ରୟଙ୍କୁ ରାଜ୍ୟ ସରକାରଙ୍କ ସହାୟ ଯୋଜନା ମାଧ୍ୟମରେ କରାଯିବ ଥଇଥାନ। ଏଥିପାଇଁ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଭିକ୍ଷୁକ ଓ ନିରାଶ୍ରୟଙ୍କୁ ଚିହ୍ନଟ ପାଇଁ ବିଏମ୍ସି ପକ୍ଷରୁ ସର୍ଭେ ଆରମ୍ଭ ହୋଇଛି। ସେପଟେ ଏକାମ୍ର କ୍ଷେତ୍ର ସୌନ୍ଦର୍ଯ୍ୟକରଣ ପାଇଁ 90% ଜମି ଉଚ୍ଛେଦ ସରିଛି। ଡିସେମ୍ବର ଶେଷ ସୁଦ୍ଧା ଜବରଦଖଲ ଉଚ୍ଛେଦ କାମ ଶେଷ ହେବ ବୋଲି ସୂଚନା ମିଳିଛି।